Hello, hi, good morning friends. ମୁଁ ଆପଣମାନଙ୍କୁ ଓଡ଼ିଆ ଅପଡେଟ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 14 ଜାନୁଆରୀ, ପବିତ୍ର ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଓ ଆପଣମାନଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, କାୟା ମେଲାଉଛି କରୋନା, ଗହଳି ହେବା ଆହୁରି ବଢ଼ିବ ଭୂତାଣୁ ଭୟ। ଏଥିପାଇଁ ଆଜି ବିଭିନ୍ନ ସ୍ଥାନରେ ହେବାକୁ ଯାଉଥିବା ମକର ମେଳା ଉପରେ ଲାଗିବ ରୋକ୍। ଆଜିଠୁ ବନ୍ଦ ହେଲା ସମସ୍ତ ବେଳାଭୂମି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଇ ଶ୍ରମ କାର୍ଡ ଜରିଆରେ ମିଳିବ ପ୍ରଥମ କିସ୍ତି ଟଙ୍କା। ଡେଲ୍ଟା ଭାରିଏଣ୍ଟ ଠାରୁ 5 ଗୁଣ ବିପଦଜନକ ଓମିକ୍ରନ୍, ଶୀର୍ଷ ଛୁଇଁଲା ସଂକ୍ରମଣ, ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। 3 କୋଟି କିଶୋର ନେଲେ କରୋନା ଭ୍ୟାକ୍ସିନର ପ୍ରଥମ ଡୋଜ୍। ଓସିଏସ୍ ମେନ୍ ପରୀକ୍ଷା ସ୍ଥଗିତ ରଖିବାକୁ ପରୀକ୍ଷାର୍ଥୀଙ୍କ ଦାବି। ଅନଲାଇନ୍ ଗେମ୍ ନିୟନ୍ତ୍ରଣ ପାଇଁ ଆସିଲା କଠୋର ଆଇନ। କଟକ ମାଲ ଗୋଦାମରେ ନକଲି ସସ୍ ଜବତ। ଦୋକାନ ଉପରେ ପୋଲିସ ଓ ସିଏମସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ। ପାଗଳ କଲା ପ୍ରେମ, ହତ୍ୟା ନୁହେଁ ଆତ୍ମହତ୍ୟା କରିଥିଲେ ସୁରେଖା। ପଶ୍ଚିମବଙ୍ଗରେ ବଡ଼ ଧରଣର ରେଳ ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଯାତ୍ରୀ ଆହତ। ପଞ୍ଚାୟତ ନିର୍ବାଚନ ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି, 17 ନାମାଙ୍କନ ପତ୍ର ଦାଖଲ। 24 ବର୍ଷ ବୟସରେ 300 ମିଲିୟନ ଇନଷ୍ଟାଗ୍ରାମ ଫଲୋଅର୍ସ, ପ୍ରଥମ ମହିଳା ଭାବେ ରଚିଲେ ଇତିହାସ। ଆହୁରି ଗୋଟେ ଦିନ ବର୍ଷିବ ବର୍ଷା। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ଗଞ୍ଜାମ, ଗଜପତି, ନୟାଗଡ଼ ଓ ଅନୁଗୁଳ ଆଠଟି ଜିଲ୍ଲାରେ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଅସୁସ୍ଥ ଶିଶୁକୁ ନେଇଯାଉଥିବା ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ପ୍ରତିଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ।